ମନ୍ଦିରରେ ଘଙ୍କ ବାଜିବନି କଣ ତ ଗାଙ୍ଗିରେ ବାଜିବ ଏ ସାର୍ ଦେଖନ୍ତୁ ଦେଖନ୍ତୁ ଏଇଟା ଲାଇଭ୍ ଚାଲିଛି ସାର୍। ତମେ ବିଧାନସଭା ଗୃହ ଏକ ଗଣତନ୍ତ୍ରର ମନ୍ଦିର। ଆପଣ ଏମିତି ଘଣ୍ଟ ବାଡ଼େଇବା ଆପଣଙ୍କୁ ଶୋଭା ପାଉନି। ଏଡ଼ିଆ ଏଡ଼ିଆ ଆଜ୍ଞା ଆଜ୍ଞା ନାଇଁ ବସନ୍ତୁ ବସନ୍ତୁ। କଣ କହିବୁ ଶୋଭା ପାଉନି ଆଉ ତ କହିବୁ ଶୋଭା ପାଉନି। ଆଜ୍ଞା ବସନ୍ତୁ ଟିକେ ଆମର ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ମୁଁ ଆପଣଙ୍କୁ ଯାହା ପଚାରିବି ଆପଣ ସଂକ୍ଷେପରେ ତାର ଉତ୍ତର ଦେବେ। ଏ ଯୋଉ ଟିକାକୁ ତୁ କଣ କହିଲୁ? ଆଜ୍ଞା ଦେଖନ୍ତୁ ଲାଇଭ୍ ଚାଲିଛି ଟିକେ ଭାଷାରେ ଟିକେ ସଂଯମତା ରକ୍ଷା କରନ୍ତୁ ସାର୍। ପ୍ରଥମ ତ ତମେ ଶବ୍ଦ ଭୁଲ କରୁଛ। ଆମେ ଯାତ୍ରା ଜାମା କିଛି କହିନୁ, ଆମେ ହକ୍ ପାଇଁ ଲଢ଼ିଛୁ ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଆମେ ଏତେ ବର୍ଷ ଲେଖା MLA ହେଲୁଣୁ ଉପୁରିକି ପାଚିଗଲାଣି। ରିଏଲସେଲ୍ ଦରକାର ନାହିଁ। ଫୋନ୍ରେ ଆମର ତାଳ ଗୋଟେ କଲ୍ରେ ଧା ଦିନାକିରି ଦିଦିରି ଧା।